ବିଭାଜନ ସମ୍ପର୍କରେ କେତେକ ମଜାଦାର ପ୍ରଶ୍ନ ଭାଗ ଏକେ ଇଣ୍ଟରେଷ୍ଟିଂ ଡିଭିଜନ୍ ପ୍ରୋବ୍ଲେମ୍ସ୍ ପାର୍ଟ ୱାନ୍ ଆମ ଦୈନନ୍ଦିନ ଜୀବନ ସହ ସମ୍ପର୍କିତ କିଛି ସମସ୍ୟାର ସମାଧାନ ବିଭାଜନ ମାଧ୍ୟମରେ ଆମେ କିଭଳି କରିବା ଆଜି ଶିଖିବା ଆଜି ମମି ବନ୍ଦନା ଆଉ ତା'ର ଭାଇ ପାଇଁ ଗୋଟିଏ ପେନ୍ସିଲ୍ ପ୍ୟାକେଟ୍ ନେଇଆସିଛନ୍ତି ଏହି ପ୍ୟାକେଟ୍ରେ ଦଶଟି ପେନ୍ସିଲ୍ ଅଛି ବନ୍ଦନା ସେଥିରୁ ଅଧେ ପେନ୍ସିଲ୍ ନିଜେ ରଖି ଆଉ ଅଧେ ତା' ଭାଇକୁ ଦେବ ହେଲେ ବନ୍ଦନା ବୁଝିପାରୁନି କେମିତି ସେ ଏହି ପେନ୍ସିଲ୍ଗୁଡ଼ିକୁ ଦୁଇ ଜଣଙ୍କ ଭିତରେ ସମାନ ଭାଗରେ ବାଣ୍ଟିବ ତୁମେ କ'ଣ ବନ୍ଦନାକୁ ସାହାଯ୍ୟ କରିପାରିବ ଏହି ଭିଡ଼ିଓକୁ ଅଳ୍ପ ସମୟ ରୋକି ତୁମେ କୁହ ବନ୍ଦନାକୁ କେତୋଟି ଆଉ ତା'ର ଭାଇକୁ କେତୋଟି ପେନ୍ସିଲ ମିଳିବ ବନ୍ଦନା ମନକୁ ଏହି ପେନ୍ସିଲ୍ଗୁଡ଼ିକୁ ସମାନ ଭାଗ କରିବା ବିଷୟରେ ଗୋଟିଏ ଉପାୟ ଆସିଛି ଦେଖିବା ସେ କ'ଣ କରୁଛି ମୋ ପାଖରେ ପ୍ରଥମେ ଗୋଟିଏ ପେନ୍ସିଲ୍ ରଖିବି ଆଉ ଭାଇକୁ ଗୋଟିଏ ଦେବି ପୁଣି ମୋ ପାଖରେ ଗୋଟିଏ ଆଉ ଗୋଟିଏ ଭାଇକୁ ଏମିତି ମୋ ପାଖରେ ଆଉ ଭାଇ ପାଖରେ ଗୋଟିଏ ପେନ୍ସିଲ୍ ରଖିବି ଯେପର୍ଯ୍ୟନ୍ତ ସବୁ ପେନ୍ସିଲ୍ ସାରିନ ଯାଇଛି

ମୁଁ ବୁଝେଇ ଦେଉଛି ତତେ ଏଇ ଦଶଟି ପେନ୍ସିଲ୍କୁ ଦୁଇ ସମାନ ଭାଗରେ ଭାଗ କରିବାର ଥିଲା ତ ଏଇଥିପାଇଁ ତୁ ବିଭାଜନ ବିଧି କରିପାରିଥାନ୍ତୁ କେମିତି ଆମକୁ ଦଶଟି ପେନ୍ସିଲ୍କୁ ଦୁଇଟି ଭାଗରେ ବାଣ୍ଟିବାକୁ ହେବ ଆମେ ଏମିତି ମଧ୍ୟ କହିପାରିବା ଯେ ଆମକୁ ଦଶଟି ବସ୍ତୁକୁ ଦୁଇ ଭାଗ କରିବା ଏହାକୁ ଆମେ ଏଇଭଳି ଲେଖିବା ଦଶ ବିଭାଜନ ଦୁଇ ଅର୍ଥାତ୍ ଦଶକୁ ଦୁଇରେ ହରିବା ଆଉ ଉତ୍ତର ଯାହା ଶିବ सेटा जन को मिल पेनसिल संख्या हे ते तो भाग करने आसुचिना तो यमि कर देख ठीक अच्छे मम्मी मु दस को दुई भाग कर देखे बंदना दस को दुई रे विभाजन करुचि तुम्हें भी बंदना को साज्य करो। दुई रे विभाजन करने मत दुई पणिकिया आसवा दरकार एपी मु बुझुची मम्मी पणिकिया व्यवहार करने कथा कहीं कहले ए दुई पणिकिया जाएँ डाकबी जे जाए दस संख्या न आस के चार दु तीन छ आठ दु पंचा दस दई पंच दस मान दुई गुण दस हो दस को दुई विभाजन कले उत्तर पाँच आस मम्मी को कहबी

এুি মই বিভাজন কৰি পেনসিল আছে বন্দনা বুজিভাজন কৰি জি বন কৰি গোটেই কথা বুজা পমি

নণিকিয় মনে অর্থ হল পঁয়চালশটি পেনসিল ক্ষেত্রে বাটিলি জনকা পাঁচ পাঁচটি পেসিল মিলব এর অর্থ হল বিভাজন উপায়টি অধিক সহজ এবার তুমি বুঝি সারি আমি বিভাজন বিধি কবহার করা এথিরে পণকিয়া ব্যবহার করে হ্যাঁ মামি এ ভাল ভাবে পণিকিয়া মনে রাখবে ଆଜି ତୁମେ ଜାଣିଲ ଯେ ବାଣ୍ଟିବା ପାଇଁ ବିଭାଜନ ବିଧିକୁ କେମିତି ବ୍ୟବହାର କରିବା ଆଉ ବିଭାଜନ କରିବା ପାଇଁ ପଣିକିଆ ମନେରଖିବା ଆବଶ୍ୟକ ହୁଏ